ନିର୍ବାଚନ ସରିଲା, ଫଳାଫଳ ବି ଆସିଲା, ବିଜେପି ବହୁମତ ମଧ୍ୟ ପାଇଲା। ଆଉ ପୂର୍ବ ଘୋଷଣା ମୁତାବକ ଜୁନ୍ ଦଶ ତାରିଖରେ ବିଜେପିର ମୁଖ୍ୟମନ୍ତ୍ରୀ ପଦ ଶପଥ ପାଇଁ ମଞ୍ଚ ବି ପ୍ରସ୍ତୁତି ପର୍ଯ୍ୟାୟରେ। କିନ୍ତୁ ଏଯାଏଁ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବ ତା ଉପରୁ ପରଦା ହଟି ନାହିଁ। ଆଜିକାଲି କହି ଦିନ ଗଡ଼ି ଚାଲୁଛି, କିନ୍ତୁ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ କେବେ ଘୋଷଣା ହେବ ତାକୁ ଚାତକ ପରି ଚାହିଁ ବସିଛନ୍ତି ରାଜ୍ୟବାସୀ। ଏହାରି ଭିତରେ ଆଜି ବିଧାୟକ ଦଳର ବୈଠକ ବସିବ। ବୈଠକରେ ନୂଆ ମନ୍ତ୍ରୀଙ୍କ ନାଁ ଉପରେ ମୋହର ବାଜିପାରେ। ପ୍ରଥମ ଥର ଓଡ଼ିଶାର ବିଜେପି ଏକାକୀ ରାଜ୍ୟ ସରକାର ଗଢ଼ିବାକୁ ଯାଉଥିବାରୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଚର୍ଚ୍ଚାରେ ଅନେକ ନେତାଙ୍କ ନାଁ। ସମ୍ବଲପୁରର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ସବୁଠାରୁ ଆଗରେ ଥିବା କୁହାଯାଉଛି, କିନ୍ତୁ ଏ ସଂକ୍ରାନ୍ତରେ ବିଧାୟକମାନେ କିଛି ସ୍ପଷ୍ଟ ସୂଚନା ଦେଇପାରୁନାହାନ୍ତି। ଏମାନଙ୍କ ମଧ୍ୟରୁ ଜୟଲ ଉରାମ, ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ ଓ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ଆଗରେ ରହିଛି। ଯଦି ଧର୍ମେନ୍ଦ୍ରଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରାଯାଏ ତେବେ ଅନ୍ୟ ତିନି ଜଣଙ୍କୁ ମନ୍ତ୍ରୀ ପଦ ମିଳିପାରିବ ବୋଲି ଚର୍ଚ୍ଚା ହେଉଛି। ସେହିପରି ବାଚସ୍ପତି ପଦବୀ ପାଇଁ ଭକ୍ତୁହରିଙ୍କ ନାଁ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ କାହାକୁ ମିଳିବ ମନ୍ତ୍ରିମଣ୍ଡଳର ସ୍ଥାନ ତାହା ଜୁନ୍ ନଅ ତାରିଖ ପୂର୍ବରୁ ସ୍ପଷ୍ଟ ହୋଇଯିବ। ତେବେ ସମସ୍ତଙ୍କ ନଜର ମନ୍ତ୍ରୀଙ୍କ ଉପରେ, କିଏ ହେବ ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।